ଦିନେ ଯେଉଁ ଜମି ପଡ଼ିଆ ପଡ଼ିଥିଲା ଏବେ ସେଠାରେ ଫଳୁଛି ସ୍ୱାଦିଷ୍ଟ ଡାଳିମ୍ବ। ଝଙ୍କାଳିଆ ସବୁଜ ଡାଳଗୁଡ଼ିକରେ ଲାଲ ଫୁଲ ସାଙ୍ଗକୁ ଧରିଛି ଫଳ। ବୋଝେଇ ହୋଇ ଫଳ ଆସିଥିବାରୁ ଖୁସି ପ୍ରକଟ କରିଛନ୍ତି ଚାଷୀ। ଉଦ୍ୟାନ କୃଷି ବିଭାଗର ସହଯୋଗ ଫଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ନୂଆପଡ଼ା ଜିଲ୍ଲାରେ। ଜିଲ୍ଲାର ବୋଡେନ୍ ବ୍ଲକ ବୋଳଦା ଗାଁର 8 ଜଣ ଚାଷୀ ଡାଳିମ୍ବ ଚାଷ କରି ଆରମ୍ଭ କରିଛନ୍ତି ଆର୍ଥିକ ସଶକ୍ତିର ଯାତ୍ରା। ଗାଁର କେଶବ କରୁଆ, ଭୁଜବଳ କରୁଆ, ଖୁସିରାମ ସଗରିଆ, ଜଗତରାମ ସଗରିଆ ଓ ଧନେ ଚିନ୍ଦାଙ୍କୁ ଉଦ୍ୟାନ ବିଭାଗ ପକ୍ଷରୁ ମିଳିଥିବା 160 ଲେଖାଏଁ ଚାରା ଏବେ ଡାଳିମ୍ବ ବଗିଚାରେ ପରିଣତ ହୋଇଛି। ପୂର୍ବରୁ ଏସବୁ ଜମିରେ କପା, ଟମାଟୋ ଆଦି ହେଉଥିଲା, ସେଥିରୁ ଲାଭ ମିଳୁନଥିଲା। ଏପଟେ ଉଦ୍ୟାନ ବିଭାଗ ଚାରା ଓ ପରାମର୍ଶ ଦେବା ପରେ 3 ବର୍ଷ ତଳେ ରୋପଣ କରିଥିଲୁ ଡାଳିମ୍ବ। ଏବେ ଗୋଟିଏ ଗୋଟିଏ ଗଛରୁ 5-10 କେଜି ଯାଏଁ ଡାଳିମ୍ବ ଫଳ ଆସିଛି। ସ୍ଥାନୀୟ ବଜାରରେ ଚାହିଦା ଥିବାରୁ ଲାଭବାନ ହେବାର ଆଶା ଦେଖୁଛନ୍ତି ଚାଷୀ। ଆଗେ ଇନେ କପା କପା ଏଲେଗି ଟମାଟୋ କରୁଥିନୁ, ଫସଲଟା କମ୍ ବାହାରିଲା, ଆୟ କେଦି କରି ସେ ଚାଷ ଛାଡ଼ି କରି ହର୍ଟିକଲଚରରୁ ଆଜ୍ଞାମାନେ ଚାରା ଯୋଗାଲେ, ଚାରା ଯୋଗାଲାକେ ଆନି କରି ଏଲେଗି ଗଛ ପୋତି କରି ଗଛ ଉତ୍ପାଦନ କରି କରି ଆଜ୍ଞାମାନକେ ଡାକି କରି ଏ ପ୍ରସେସ ଯାନ ଦେଖା ହଉଛେ। ଏଇଥି ଯେନ୍ ଡାଲିମ୍ନେ 5 କିଲୋ 10 କିଲୋ ଆସ୍ବା ବୋଲି ମୋର ଗୋଟେ ଆଶା ଅଛି। ଫଳଟା ହେନ୍ତି ଧରିଛି, ଗଛ ପ୍ରତି 200-250 ଫୁଲ ବି ଲାଗିଛି। ଆର୍ ଟିକେ ଏଥି ସରକାରୀ ସହାୟତା ମିଳିଲେ ଆର୍ ଟିକେ ଉପକୃତ ହେମୁ ବୋଲି ଆମେ ଆଶା ରଖିଛୁ। ଏଥି କିଛୁ ନେଉଥି, ଆଗେ କପା ଜଗୁଥିନୁ, ଝାର ଝୁଡ଼ି ଚାପି ଦେଉଥିଲା, ତାପରେ ହର୍ଟିକଲଚର ବାଲି ଆମକେ ଡାଲିମ୍ ଗଛ ଦେଲାକେ ଆମେ ସଫା ସୁତୁରା କରି କରି ଡାଲିମ୍ ଗଛର କେୟାର ନେଲା ପରେ ଏବେ ଡାଲିମ୍ ଫଳୁଛେ। 3 ବର୍ଷ ଆଶା କରିଛୁ ଠିକ୍ ବିକ୍ରି ବଟା ହେବା ଆର୍ ଏଥିରୁ ଫାଇଦା ପାଇମୁ ବୋଲି। ଏଇଟା ଆଜ୍ଞା 2022 ଇ ଗଛଟା ରୋପଣ କନୁ, ରୋପଣ କରି କରି 6 ମାସ ତକ କମ୍ପୋଷ୍ଟ ସାର ଦିଆହେଲା, ଯେନ୍ଟାକି ଗୋବର ଖତ ବୋଲସନ୍, ସେଇଟା ଉର୍ବର ହେଲା। ଉର୍ବର ହେଇକରି ଗଛର ଶାଖା ପ୍ରଶାଖା ହେଲା, ଶାଖା ପ୍ରଶାଖା ହେଲା ପରେ 2023 ଆଡ଼କେ ଇଟା ଫୁଲ ଫଳ ଆରମ୍ଭ ହେଉଛି ସାର୍। ବର୍ତ୍ତମାନ ନେଇକା ଇଏ ଡାଲିମ୍ ବଗିଚା କଲା ଦିନ ଇ ବଗିଚା ବାଡ଼ି ନା ଟିକେ ବହୁତ ଧ୍ୟାନ ଦେଉଛୁ, କୁଡ଼ା ଖସା ବି ଭଲ କରୁଛୁ, ତାର ଗଛର ଯତ୍ନ ବି ଭଲ ନେଉଛୁ। 3 ବର୍ଷର ଡାଳିମ୍ବ ଗଛରେ ଆସିଛି ପେନ୍ଥା ପେନ୍ଥା ଫୁଲ ଆଉ ଫଳ। ଉପଯୁକ୍ତ ଯତ୍ନ ନିଆଯିବା ପରେ ଏହି ଗଛଗୁଡ଼ିକ ବେଶ୍ ଛଙ୍କାଳିଆ ଓ ହୃଷ୍ଟପୃଷ୍ଟ ହୋଇଛି। ପ୍ରତିଟି ଗଛରେ 60-100 ଯାଏଁ ଫଳ ଆସିଛି। ବଜାରରେ ଏବେ ଡାଳିମ୍ବର କେଜି ପ୍ରତି ମୂଲ୍ୟ 150 ଟଙ୍କା ଯାଏଁ ରହିଥିବାରୁ ଡାଳିମ୍ବ ଚାଷରୁ ଏକର ପ୍ରତି ବାର୍ଷିକ 3-4 ଲକ୍ଷ ଟଙ୍କା ମିଳିବ ବୋଲି ଆକଳନ କରିଛନ୍ତି ନୂଆପଡ଼ା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହରେକୃଷ୍ଣ ହାଁସଦା। ହାଁସଦା କହିଛନ୍ତି ଯେ ଏଠାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା ଡାଳିମ୍ବ ଚାଷ, ଏହାକୁ ଏବେ 2 ବର୍ଷ ପୂରିଛି। ଆଗରୁ ଏସବୁ ଜମିରେ ବେଶୀ କିଛି ଆୟ ହେଉନଥିଲା, ଏବେ ଏଠାରୁ ଏକର ପ୍ରତି 3-4 ଲକ୍ଷ ଆୟ ହେବ। ଦେଖନ୍ତୁ, ଆମେ ଗୋଟେ ପରୀକ୍ଷାମୂଳକ ଭାବେ ଡାଳିମ୍ବ ଚାଷ ଆମେ MGNRGS ମାଧ୍ୟମରେ ଦେଇଥିଲୁ ଚାଷୀଙ୍କୁ, ତ ସେମାନେ ଏବେ ତାଙ୍କର 3 ବର୍ଷ ପୁରିଯାଇଛି ଏବଂ ବଢ଼ିଆ ତାଙ୍କର ବର୍ତ୍ତମାନ ବଉଳ ଆସିଛି, ଫୁଲ ଧରିଲାଣି ଏବଂ ସେମାନେ ଗୋଟେ ଗୋଟେ ଗଛରେ ବର୍ତ୍ତମାନ 180-100 ଫଳ ଧରିଛି, ଯେଉଁଟାକି ବର୍ତ୍ତମାନ ଆମେ ଆଶା କରୁଛୁ ତାଙ୍କ 5 ବର୍ଷ ପରେ ସେମାନେ ଗୋଟେ ଗୋଟେ ଗଛରେ ଗୋଟେ 10-15 କେଜି ସେମାନେ ଅମଳ ପାଇବେ ଏବଂ ଏକରକୁ ସେମାନେ ପାଖାପାଖି 3-4 ଲକ୍ଷ ତାଙ୍କର ଇନକମ୍ ହେବ ବୋଲି ଆମେ ଆଶା ରଖିଛୁ। ହଁ, ଦେଖନ୍ତୁ, ଆଗରୁ ତ ଆମେ ସେଇ ଅଞ୍ଚଳରେ କିଛି ହେଉନଥିଲା, ତେଣୁ ଆମେ ଚାଷୀଙ୍କୁ ବହୁତ ସମୟରେ ତାଙ୍କୁ ବୁଝେଇକି ତାଙ୍କୁ MGNRGS ମାଧ୍ୟମରେ ଦେଇଥିଲୁ ଏବଂ ତାଙ୍କ ଗାଁରେ ବର୍ତ୍ତମାନ 6-7 ଜଣ ଚାଷୀଙ୍କୁ ଦିଆହେଇଛି, ଯେଉଁଟାକି ତାଙ୍କର ବହୁତ ଭଲ ମଧ୍ୟ ହୋଇଛି। ପାରମ୍ପରିକ କୃଷିରୁ କ୍ଷତି ସହୁଥିବା ଚାଷୀଙ୍କୁ ଡାଳିମ୍ବ ଚାଷ ଆର୍ଥିକ ଦୃଷ୍ଟିରୁ ଲାଭବାନ କରିପାରିବ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।